ଜି କେ ଜ୍ଞାନ, ଜ୍ଞାନ is ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଅପକମିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇଯିବେ ଏବଂ ଜାଣିପାରିବେ। ପ୍ରଶ୍ନ ନମ୍ବର 1, ବଙ୍ଗ ବିଭାଜନ ସମୟରେ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଆନ୍ଦ୍ରିଉସ୍ ଫ୍ରାଜେର, ଏଚ୍ ଏଚ୍ ରିସଲେ ବ୍ରୋଡ୍ରିକ୍, ଏ ଟି ଆରୁଣ୍ଡେଲ। ଉତ୍ତର ହେଉଛି ସାର୍ ଆନ୍ଦ୍ରିଉସ୍ ଫ୍ରାଜେର। ପ୍ରଶ୍ନ ନମ୍ବର 2, କେଉଁ ସହର ୟୁରୋପର ତୈଳ ରାଜଧାନୀ? ବେଲଫାଷ୍ଟ, ଅବେରଡିନ୍, ଲିଡ୍ସ, ଲାଇଭରପୁଲ। ଉତ୍ତର ହେଉଛି ଅବେରଡିନ୍। ପ୍ରଶ୍ନ ନମ୍ବର 3, ଦକ୍ଷିଣ ଭାରତର ନଦୀଗୁଡ଼ିକ ମୁଖ୍ୟତଃ କେଉଁ drainage pattern? Radial, intermittent, dendritic, trellis. ଉତ୍ତର ହେଉଛି ଡେଣ୍ଡ୍ରିଟିକ୍ ପାଟର୍ନର। ପ୍ରଶ୍ନ ନମ୍ବର 4, ଅଶୋକ ଚନ୍ଦ୍ରଙ୍କ ଦ୍ୱାରା ନିମ୍ନରେ କାହାକୁ ଭାରତର ଆର୍ଥିକ କ୍ୟାବିନେଟ୍ କୁହାଯାଏ? ଆର୍ଥିକ ଆୟୋଗ, ଯୋଜନା ଆୟୋଗ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ଆର୍ଥିକ ମନ୍ତ୍ରାଳୟ। ଉତ୍ତର ହେଉଛି ଯୋଜନା ଆୟୋଗ। ପ୍ରଶ୍ନ ନମ୍ବର 5, କେଉଁଠି ଭାରତର ଗଭୀରତମ ବନ୍ଦର ଅବସ୍ଥିତ? କଣ୍ଡଲା, କୋଚିନ୍, ପାରାଦୀପ, ମାର୍ମାଗାଓ। ଉତ୍ତର ହେଉଛି ପାରାଦୀପ। ପ୍ରଶ୍ନ ନମ୍ବର 6, ଗାନ୍ଧିଜୀଙ୍କୁ କିଏ ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ କହିଥିଲେ? ଚର୍ଚିଲ, ହମ୍ବଲ୍ଡ, ମାଉଣ୍ଟ ବ୍ୟାଟେନ୍, ସାଇମନ୍। ଉତ୍ତର ହେଉଛି ମାଉଣ୍ଟ ବ୍ୟାଟେନ୍। ପ୍ରଶ୍ନ ନମ୍ବର 7, ଭାରତର ଦ୍ୱିତୀୟ ସର୍ବୋଚ୍ଚ ଗଲଣ୍ଟ୍ରି ପୁରସ୍କାର କେଉଁଠି? ବୀରଚକ୍ର, ମହାବୀର ଚକ୍ର, ଅଶୋକ ଚକ୍ର, ଶୌର୍ଯ୍ୟ ଚକ୍ର। ଉତ୍ତର ହେଉଛି ମହାବୀର ଚକ୍ର। ପ୍ରଶ୍ନ ନମ୍ବର 8, କେଉଁ କମିଟିର ସୁପାରିଶ କ୍ରମେ ଭାରତର ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଛି? ବଳବନ୍ତ ରାୟ ମେହେଟା କମିଟି, ଆୟଙ୍ଗାର କମିଟି, ସ୍ୱରଣ ସିଂ କମିଟି, ଠକ୍କର କମିଟି। ଉତ୍ତର ହେଉଛି ସ୍ୱରଣ ସିଂ କମିଟି। ପ୍ରଶ୍ନ ନମ୍ବର 9, ଜନଗଣନା 2011 ଅନୁସାରେ କେଉଁ ରାଜ୍ୟର ଅନୁସୂଚିତ ଜନଜାତି ମୋଟ ଜନସଂଖ୍ୟାର ସର୍ବନିମ୍ନ ଶତକଡ଼ା? ଉତ୍ତରପ୍ରଦେଶ, ବିହାର, ଜୟପୁର, ପୁନେ। ଉତ୍ତର ହେଉଛି ଉତ୍ତରପ୍ରଦେଶ। ପ୍ରଶ୍ନ number 10, The Man Who Divided India ପୁସ୍ତକଟି କିଏ ଲେଖିଛନ୍ତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଅବୁଲ କାଲାମ ଆଜାଦ, ରଫିକ ଜାକରିଆ, ଲାରି ସକଲି ସିଂ ଓ ମେ ଲାପ୍ରିଏ। ଉତ୍ତର ହେଉଛି ରଫିକ ଜାକରିଆ। ପ୍ରଶ୍ନ ନମ୍ବର 11, ମଙ୍କ ଇନ୍ ଏ ମେର୍କ ପୁସ୍ତକଟି କାହା ଦ୍ୱାରା ରଚନା କରାଗଲା? କେ ଜେ ଆଲଫନ୍ସ, ଅଜିତଭା ଘୋଷ, ରିତୁ ମେନସ, ଅଶୋକ ପାନଗରିଆ। ଉତ୍ତର ହେଉଛି ଅଶୋକ ପାନଗରିଆ। ପ୍ରଶ୍ନ ନମ୍ବର 12, ଗିରିଶ ଚନ୍ଦ୍ର ମୁର୍ମୁ ଏସୋସାଇସ୍ ଆସେମ୍ବଲିର ଅଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ସେ ଭାରତର କେଉଁ ଅଧିକାରୀ? ଆଟର୍ଣ୍ଣି ଜେନେରାଲ, ମୁଖ୍ୟ ଶାସନ ସଚିବ, କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଆର୍ଥିକ ଉପଦେଷ୍ଟା। ଉତ୍ତର ହେଉଛି Comptroller and Auditor General, CAG। ପ୍ରଶ୍ନ ନମ୍ବର 13, ଓଡ଼ିଶା ଆସନ୍ତା 2030 ମସିହା ପରେ କେତେ ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଦଳକୁ ସ୍ପନ୍ସର କରିବ? 12, 11, 10, 9। ଉତ୍ତର ହେଉଛି 10 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 14, ଚଳିତ ବର୍ଷ ଡେଲ୍ ଷ୍ଟେନ୍ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି। ସେ କେଉଁ ଦେଶର ଖେଳାଳି? ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ, ଶ୍ରୀଲଙ୍କା। ଉତ୍ତର ହେଉଛି ସାଉଥ ଆଫ୍ରିକା। ପ୍ରଶ୍ନ ନମ୍ବର 15, ଦିଲ୍ଲୀର ଆପ୍ ସରକାର କାହାକୁ ଦେଶ କା ମେଣ୍ଟର ଯୋଜନାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଘୋଷଣା କରିଛନ୍ତି? ଅଜୟ ଦେଓଗାଁ, ଶାହରୁଖ ଖାଁ, ସୁନୀଲ ସେଠୀ, ସୋନୁ ସୁଦ। ଉତ୍ତର ହେଉଛି ସୋନୁ ସୁଦ। ଆପଣମାନଙ୍କର ଉତ୍ସାହିତ ସ୍ୱରୂପ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର। ଧନ୍ୟବାଦ।